ସମସ୍ତ ଭାଇ ଭଉଣୀମାନଙ୍କୁ ମୋ ଚ୍ୟାନେଲରେ ସମସ୍ତଙ୍କୁ welcome. ଆଉ ଆଜି ମୁଁ ବଗିଚାକୁ ପଳେଇ ଆସିଛି। ଏଇଠି ବାପା କିଛି ଲଗେଇଛନ୍ତି ଆଉ ସେ ଆଜି ବ୍ୟାଙ୍କ ଗଲେ ପଇସା କିଛି ଉଠେଇବା ପାଇଁ, ଆଉ ସେଥିପାଇଁ ମୁଁ ଏଇଠି ଜଗିଛି, ଛେଳିମାନେ ନହେଲେ ଖାଇଦେବେ। ବିଲାତି ଗୁଡ଼ାକୁ ବହୁତ ଲଗା ହେଇଛି। ତ ଆପଣମାନେ ଆମମାନଙ୍କ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏହିପରି ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ ଆମମାନଙ୍କୁ ଟିକେ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ଆଉ ଏଇଟା ପୁରା ଏରିଆଟାରେ ବିଲାତି ଲଗା ହେଇଛି। ଆଉ ଏପଟେ ଆମେ ବିଲାତି କାଲି ଲଗେଇଛୁ। ଏପଟେ ଆକା ଆମର ଭେଣ୍ଡି କିଛି ଲଗା ହେଇଛି, ବେଶୀ ନାହିଁ, ଅଳ୍ପ। ଆଉ ଏଇଠି ଶାଗ ଗୁଡ଼ା ବୁଣା ହେଇଛି, ଦେଖିପାରୁଥିବେ। ଆଉ ଏପଟେ ହେଲା ନଦୀ ଆମର ପାଖରେ। ଆଉ ଏଟାକୁ କହନ୍ତି ବିଦ୍ୟାଧରପୁର। ବିଦ୍ୟାଧରପୁର ଏପଟେ ଅଛି, ଏପଟେ ଦେଖାଯାଉନି। ଏଇଟା ହେଲା ନଦୀ। ଆଉ ଏପଟେ ଦେଖିପାରୁଥିବେ, ଏପଟେ ପୁରା ନଦୀ ସ୍ରୋତ ଆସିଛି, ଇଆଡ଼ୁ ଆସିଛି। ଏଇଟା ଏପଟେ ଗଲେ ହଦଗଡ଼ ଡ୍ୟାମ୍ ଆମର। ଆଉ ଏମିତି। ଆଉ ଏପଟେ ବାପା ସବୁ ଭେଣ୍ଡି ଲଗେଇଛନ୍ତି, ବିଲାତି ଲଗେଇଛନ୍ତି। ଆଉ ଏବେ ଜଗିବା ପାଇଁ କହିଛନ୍ତି, ସେ ଆଜି ହାଟ ଯାଇଛନ୍ତି ତ ସେଇଥିପାଇଁ। ତ ଏମିତି। ଆଉ ଆମ ବ୍ଲଗ୍ ଗୁଡ଼ାକୁ ସବସ୍କ୍ରାଇବ୍, ସେୟାର କରନ୍ତୁ ଭାଇମାନେ, ସପୋର୍ଟ କରନ୍ତୁ। ସମସ୍ତଙ୍କୁ thank you. ଆଉ ଏଇଠି ମୋ ବାପା ରୁହନ୍ତି ଆଉ ସେଇଠି ତମ୍ବୁ ବନା ହେଇଛି ପାଲ ଟାଣି କରି। ଆଉ ଏଇ ବଗିଚାକୁ ସେ ରାତି ସାରା ଜଗନ୍ତି, ଦିନରେ ଜଗନ୍ତି। ଆଉ ଏଇ ବଗିଚାରେ ହିଁ ସେ କାମ କରନ୍ତି। ଆଉ ବିଲାତି ଗୁଡ଼ାକୁ ଲଗେଇଛୁ ଆଉ ବିଲାତି ଏବେ ଫଳ ଧରିବା ଉପରେ ଅଛି। ଦେଖିପାରୁଥିବେ, ଏଇଠି ଗୋଟେ ଫଳ ହେଇଛି ଆଉ ସେପଟେ ବେଶୀ ଟିକେ ହେଇଛି। ଆଉ ଏମିତି ଏଇ ଜାଗାରେ ସେ ରହିକି କାମ କରନ୍ତି ଆଉ